ପରବର୍ତ୍ତୀ ଖବରକୁ ଆସିବା। ବିଜେଡିର ରାଜଭବନ ଆଗରେ ଧାରଣା। ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ବୃତ୍ତିରେ କେନ୍ଦ୍ରୀୟ ଅଂଶ କମିବା ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେଇଛି ବିଜେଡି। ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଛାତ୍ରବୃତ୍ତିର ଅଂଶ 90%ରୁ 20%କୁ କମାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ଉପରେ ଏବେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିଛି। ଧାର୍ଯ୍ୟ ସମୟରେ ବି ନିଜ ଅଂଶଧନ କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ଧାରଣାରେ ଶାସକ ଦଳର ବହୁ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ସାମିଲ ହୋଇଥିଲେ। ଗତ 2016-17 ପାଇଁ ଅନୁଦାନ ଆମେ ରାଜ୍ୟ ସରକାର ପାଇଛୁ, କିନ୍ତୁ 17-18 ଏ ଅନୁଦାନ ସେମାନେ 80% କାଟି ଦେଉଛନ୍ତି, ଯାହାଫଳରେ ରାଜ୍ୟର ଅନେକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ, ଦଳିତ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଆଜି ପ୍ରତୀକ ଧାରଣା ଦେଇଛୁ ଏଥିପାଇଁ କେନ୍ଦ୍ର ସରକାରକୁ, ଏହା ଉପରେ ପୁନର୍ବିଚାର ଯେଭଳି କରିବେ। ଯେଉଁମାନେ ଅନୁସୂଚିତ ଜନଜାତି ଜାତି ବିଭାଗର ମେଧାବୀ ଛାତ୍ରମାନେ ଉଚ୍ଚଶିକ୍ଷା କରିବା ପାଇଁ ନିଜକୁ ଅଗ୍ରାଧିକାର ଭିତ୍ତିରେ ପାଠ ପଢ଼ିବାର ସୁଯୋଗ ଦେବାର ବ୍ୟବସ୍ଥା ଥିଲା, ତାହାକୁ ମଧ୍ୟ ଆଜି ବନ୍ଦ କରିଦେଇଛି। ଓଡ଼ିଶାର ଅଂଶଧନ ଭାବତରେ ଓଡ଼ିଶା 22 କୋଟି ଟଙ୍କା ଦେଉଥିଲା ବେଳେ ଏବେ ପରିବର୍ତ୍ତିତ ଢାଞ୍ଚାରେ ଆମକୁ 238 କୋଟି ଟଙ୍କା ଦେବାକୁ ହେବ। ତ ଏଭଳି ଯେଉଁ ବୋଝ ଏ ସ୍ପଷ୍ଟ କରିଦେଉଛି କେନ୍ଦ୍ର ସରକାରର ଦଳିତ ବିରୋଧୀ ମନୋଭାବ ଏବଂ ଯେଉଁଗୁଡ଼ିକ ଯେଉଁମାନେ ସାମାଜିକ ନ୍ୟାୟର ପ୍ରତୀକ୍ଷାରେ ଅଛନ୍ତି ସେ ସାମାଜିକ ନ୍ୟାୟ ବିରୋଧୀ ମନୋଭାବ ମଧ୍ୟ କେନ୍ଦ୍ର ସରକାର। ଶେଷକୁ କିଛି ଅଯୋଗ୍ୟ କମ୍ପାନୀ ହାତରେ ବିକ୍ରି କରିବାକୁ ଉଦ୍ୟମ ହେଉଛି, ଏଭଳି ଅଭିଯୋଗ କରିଛି ବିଜେପି। ଶେଷୁର 24 ଲକ୍ଷ ଗ୍ରାହକଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦିଆଯାଇଛି ବୋଲି ଦଳ ଅଭିଯୋଗ କରିଛି। ଏ ପ୍ରସଙ୍ଗ ଉଠାଇଥିବାରୁ ବିଜେପିକୁ ନାଲିଆଖି ଦେଖାଇବାକୁ କମ୍ପାନୀ ଚେଷ୍ଟା କରୁଛି। ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ଏନେଇ ସେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି। ହଜାରେ ମେଗାୱାଟ 10 ଲକ୍ଷ ପରିବାରକୁ ବିଜୁଳି ଯୋଗାଇ ଦବ, ତାହେଲେ ସେହି ଅନୁସାରେ ସେହି ଅନୁପାତରେ ବିତରଣର ବି ରଖିଥାନ୍ତେ, ଯାହାର ମିନିମମ 10 ଲକ୍ଷ ଲୋକଙ୍କୁ ବିଜୁଳି ବିତରଣ କରିବାର କ୍ଷମତା ଥିବ, ଯେହେତୁ ସେସୁର ନିଜେ 24 ଲକ୍ଷ ଗ୍ରାହକ। କିନ୍ତୁ ଆପଣ ସେଟା ନ କରିକିରି ଆପଣ କେବଳ କଲେ ଯେ ବିତରଣ କ୍ଷେତ୍ରରେ ଏନି ଲାଇସେନ୍ସ ହି କ୍ୟାନ୍ ଆପ୍ଲାଏ। ଯିଏ ଗୋଟିଏ ଲୋକକୁ ବିଜୁଳି ଦେଇଥିବ ସିଏ ବି ଆପ୍ଲାଏ କରିପାରିବ, ଯିଏ 500 ଲୋକକୁ ଦେଇଥିବ ସିଏ ବି ଆପ୍ଲାଏ କରିବ, ଯିଏ 50 ଲକ୍ଷ ଲୋକକୁ ଦେଇଥିବ ସିଏ ବି ଆପ୍ଲାଏ କରିବ। ଏଇ ଗଳା ବାଟ ଯୋଗୁଁ ଫେଡ୍କୋ ଇଣ୍ଡିଆ ପାୱାର ଭଳିଆ କମ୍ପାନୀ, ଯିଏ ଫେଡ୍କୋର ଲାଇସେନ୍ସ ନାହିଁ ବିଲକୁଲ ବିଜୁଳି ବିତରଣ କ୍ଷେତ୍ରରେ, ଆଉ ଇଣ୍ଡିଆ ପାୱାରର ଲାଇସେନ୍ସ ଅଛି କେବଳ 1000 ଲୋକଙ୍କ ପାଇଁ, ଏଭଳି କମ୍ପାନୀକୁ ଆପଣ ଏବେ ଦେବାକୁ ଚାହୁଁଛନ୍ତି। ନୌସେନା ଦିବସ ଅବସରରେ ପାରାଦୀପ ବନ୍ଦରରେ 2ଟି ଯୁଦ୍ଧ ଜାହାଜ ଲାଗିଛି। ଆଇଏନ୍ଏସ୍ ସୁମେଧା ଏବଂ ଆଇଏନ୍ଏସ୍ ତିହାୟୁ ପାରାଦୀପରେ ବନ୍ଦରରେ ପହଞ୍ଚିଛନ୍ତି। ଆଜି ସାଧାରଣ ଲୋକଙ୍କ ପାଇଁ ଜାହାଜଗୁଡ଼ିକୁ ଦେଖିବାର ସୁଯୋଗ ଦିଆଯିବ। ଆସନ୍ତାକାଲି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହାକୁ ବୁଲି ଦେଖିବା ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ପ୍ରାୟ 15 ଦିନ ଧରି ଏହି ନୌସେନା ଦିବସ ପାଳନ କରାଯିବ। ଏହି ଅବସରରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଏହିଭଳି ସର୍ବସାଧାରଣଙ୍କ ଦେଖିବା ପାଇଁ ନୌସେନା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶେଷକରି ଛାତ୍ରଛାତ୍ରୀମାନଙ୍କୁ ନୌସେନା ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଦେଶର ସୁରକ୍ଷା ଓ ଉପକୂଳ ଓଡ଼ିଶାରେ ଏହାର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ସୁମେଧାରେ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ବହନ କରିବାର ମଧ୍ୟ ସୁବିଧା ରହିଛି।